ମହାନଦୀର ଗଡ଼ଗଡ଼ିଆ ଘାଟରେ ଘଟିଲା ବଡ଼ ଅଘଟଣ। ସବୁଆଡ଼େ ମହାଦେବଙ୍କ ନାମ ଧ୍ୱନିରେ କମ୍ପୁଥିଲା ବେଳେ ବୋଲବମ ଭକ୍ତଙ୍କ ସହ ଘଟିଛି ବହୁତ ବଡ଼ ଅଘଟଣ। ଜଣେ କାଉଡ଼ିଆଙ୍କ ସହ ଘଟିଲା ଲୋମ ଟାଙ୍କୁରା ଘଟଣା। ଗଡ଼ଗଡ଼ିଆ ଘାଟରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଭିତରେ ଏକ କାଉଡ଼ିଆଙ୍କ ସହ ଘଟିଛି ଏକ ଭୟଙ୍କର କାଣ୍ଡ। ଯିଏ ଶୁଣୁଛି କହୁଛି, ପ୍ରଭୁ ହେ, ଏତେ ନିର୍ଦ୍ଦୟ କେମିତି? ତାଙ୍କ ଆଖି ସାମ୍ନାରେ ଏତେ ବଡ଼ ଅଘଟଣ ଘଟିଗଲା କେମିତି? ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଆପଣ ଯଦି ଦେବା ହିଁ ଦେବ ମହାଦେବଙ୍କୁ ଭକ୍ତି କରନ୍ତି, ପ୍ରଭୁ ଲିଙ୍ଗରାଜଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ରୁହନ୍ତି ମହେଶ ବାବୁ। ବୟସ 30 ବର୍ଷ, ପେଶାରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ସେ ବହୁତ ମାନସିକ କଲା ପରେ ଗତ ବର୍ଷ ସେ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ ଜବ୍ ପାଇଛନ୍ତି। ଆଉ ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଜବ୍ ପାଇଥିବାରୁ ବହୁତ ବିଶ୍ୱାସ ତାଙ୍କର ପ୍ରଭୁଙ୍କ ଉପରେ। ଦେବା ହିଁ ଦେବ ବାବା ଲିଙ୍ଗରାଜଙ୍କର ପରମ ଭକ୍ତ ହେଉଛନ୍ତି ମହେଶ ବାବୁ। ଆଉ ତାଙ୍କୁ ଯେତେବେଳେ 25 ବର୍ଷ ହୋଇଥିଲା, ସେବେଠାରୁ ପ୍ରତିବର୍ଷ ସେ ଶ୍ରାବଣ ମାସରେ କଟକର ଗଡ଼ଗଡ଼ିଆ ଘାଟରୁ ପାଣି ଭାର ନେଇ ସୋମବାରରେ ବାବା ଲିଙ୍ଗରାଜଙ୍କ ମସ୍ତକରେ ଜଳାଭିଷେକ କରନ୍ତି। କିନ୍ତୁ ଏ ବର୍ଷ ଶ୍ରାବଣ ମାସ ତାଙ୍କ ପାଇଁ କାଣ ସାଜିବ, ତାଙ୍କ ଜୀବନରେ ଏତେ ବଡ଼ ବିପଦ ନେଇ ଆସିବ, ତାହା ସେ କେବେ ଭାବିନଥିଲେ। ଶ୍ରାବଣ ମାସର ଶେଷ ସୋମବାରରେ ପ୍ରଭୁ ଲିଙ୍ଗରାଜଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ସେ କମ୍ପାନୀରୁ ଛୁଟି ନେଇ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ। ଆଉ ରବିବାର ଦିନ ସକାଳୁ ଘର ଲୋକଙ୍କଠାରୁ ଆଶୀର୍ବାଦ ନେଇ ସାଙ୍ଗମାନଙ୍କ ସହ ମିଶି ଆସି ପହଞ୍ଚିଲେ କଟକର ଗଡ଼ଗଡ଼ିଆ ମନ୍ଦିର ପାଖରେ। ସେଠାରୁ ସେମାନେ ପୂଜା ସାମଗ୍ରୀ ସବୁ କିଣାକିଣି କରିସାରି ବାହାରି ପଡ଼ିଲେ ଗଡ଼ଗଡ଼ିଆ ଘାଟକୁ ସ୍ନାନ କରି ପାଣିଭାର ଆଣିବା ପାଇଁ। କିନ୍ତୁ ତାଙ୍କୁ ଜଣାନଥିଲା ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିବ। ମହେଶ ବାବୁ ଅନ୍ୟ ସାଙ୍ଗମାନଙ୍କ ସହ ମିଶି ସ୍ନାନ କରୁଥିବା ସମୟରେ ହଠାତ୍ କୁଆଡ଼େ ଉଭାନ ହୋଇଗଲେ। ସେତେବେଳକୁ ନଦୀରେ ବହୁତ ପାଣି ସାଙ୍ଗକୁ ସ୍ରୋତ ପ୍ରଖର ଥାଏ। ଅନ୍ୟ ସାଙ୍ଗମାନେ ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇଲେ ନାହିଁ। ସାଙ୍ଗମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ମହେଶ ବାବୁଙ୍କ ମାଆଙ୍କୁ ଫୋନ୍ କରି ସବୁ କଥା ଜଣାଇଦେଲେ। ପୁଅର ଏମିତି କଥା ଶୁଣୁ ଶୁଣୁ ତାଙ୍କ ମାଆ କାନ୍ଦି କାନ୍ଦି ପାଖରେ ଥିବା ଶିବ ମନ୍ଦିରକୁ ଦୌଡ଼ି ଦୌଡ଼ି ଚାଲିଗଲେ। ବାବା ଭୋଲେନାଥଙ୍କ ଆଗରେ ହାତ ଯୋଡ଼ି ପଡ଼ିଗଲେ ଆଉ କାନ୍ଦି କାନ୍ଦି ପୁଅ ପାଇଁ ପ୍ରାର୍ଥନା କଲେ। ଏପଟେ ଗଡ଼ଗଡ଼ିଆ ଘାଟରେ ମହେଶ ବାବୁଙ୍କ ସାଙ୍ଗମାନଙ୍କ ସହ ଅନ୍ୟ କାଉଡ଼ିଆ ଭାଇ ଭଉଣୀମାନେ ବାବା ଲିଙ୍ଗରାଜଙ୍କୁ ପ୍ରାର୍ଥନା କରି କରୁଣସ୍ୱରରେ କହୁଥାନ୍ତି, ହେ ପ୍ରଭୁ ଲିଙ୍ଗରାଜ, ମହେଶ ବାବୁଙ୍କୁ ରକ୍ଷା କର। ହଠାତ୍ ଦେଖିଲା ବେଳକୁ ମହେଶ ବାବୁ ନଦୀ ଭିତରେ ବୁଡ଼ି ଯାଉଛନ୍ତି। ତାଙ୍କ ହାତ ଦୁଇଟି କେବଳ ଉପରକୁ ଦେଖାଯାଉଥାଏ, ସେ ନଦୀର ସ୍ରୋତରେ ଛଟପଟ ହେଉଥାନ୍ତି। ଏହି ଦୃଶ୍ୟ ଦେଖି ସମସ୍ତ କାଉଡ଼ିଆମାନେ ଚିତ୍କାର କରି କହୁଥାନ୍ତି, ବଞ୍ଚାଅ ବଞ୍ଚାଅ ତାଙ୍କୁ, ଲୋକଟା ବୁଡ଼ି ଯାଉଛି। ଆଖପାଖରେ କୌଣସି ଲୋକ ପାଣି ଭିତରକୁ ଯିବା ପାଇଁ ସାହସ କରୁନଥାନ୍ତି, କିନ୍ତୁ ସେଠି ଠାକୁରଙ୍କ ଇଚ୍ଛା ଥିଲା କିଛି ଅଲଗା। ଏତିକି ବେଳେ ଘଟିଲା ଏକ ଆଶ୍ଚର୍ଯ୍ୟକର ଘଟଣା। ହଠାତ୍ ଜଣେ ଯୁବକ କେଉଁଆଡ଼େ ଆସି ଡେଇଁ ପଡ଼ିଲେ ନଦୀର ଗର୍ଭକୁ, ଆଉ ପହଁରି ପହଁରି ଟେକି ଆଣିଲେ ମହେଶ ବାବୁଙ୍କୁ, ଆଉ କୂଳରେ ଆଣି ରଖିଦେଲେ। ମହେଶ ବାବୁ ବହୁତ ପାଣି ପିଇ ଦେଇଥାନ୍ତି। ଯୁବକ ଜଣକ ନିଜ ପାଟି ସାହାଯ୍ୟରେ ମହେଶ ବାବୁଙ୍କ ପାଟିରୁ ପାଣି ସବୁ କାଢ଼ିଦେଲେ। କିଛି ସମୟ ପରେ ମହେଶ ବାବୁଙ୍କର ହୋଶ ଆସିଗଲା। ହୋଶ ଆସିଲା ପରେ ମହେଶ ବାବୁ ଆଉ ଅନ୍ୟ କାଉଡ଼ିଆ ବନ୍ଧୁମାନେ ସେ ଯୁବକ ଜଣକୁ ଧନ୍ୟବାଦ ଜଣାଇଲେ। ମହେଶ ବାବୁ ସେହି ଯୁବକ ଜଣକୁ କହିଲେ, ଆପଣଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଲି। ଏହାପରେ ଅନ୍ୟ ସାଙ୍ଗମାନେ ସେହି ଯୁବକ ଜଣକୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଭାଇ, ଆମେମାନେ ସମସ୍ତେ ଏତେ ଜୋରରେ ଚିଲ୍ଲାଉଥିଲୁ, ହେଲେ କେହି କୁଆଡ଼ୁ ଆସୁନଥିଲେ, ହେଲେ ହଠାତ୍ ଆପଣ କେମିତି ଆସିଲେ? ଆମେମାନେ ଆପଣଙ୍କୁ ଦେଖିପାରିଲୁ ନାହିଁ। ଯୁବକ ଜଣକ ଟିକେ ହସିଦେଇ କହିଲେ, ଯେତେବେଳେ କେହି କୁଆଡ଼େ ସାହାଯ୍ୟ କରିବା ପାଇଁ ନଥାନ୍ତି, ତାଙ୍କ ଭକ୍ତଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱୟଂ ବାବା ଭୋଲେନାଥ ଆସିଥାନ୍ତି। ଆଉ ଭାବି ନିଅନ୍ତୁ, ଆପଣଙ୍କୁ ରକ୍ଷା କରିବା ପାଇଁ ସେ ବାବା ଭୋଲେନାଥ ପଠାଇଛନ୍ତି। ଯୁବକ ଜଣଙ୍କର ଏହି କଥା ଶୁଣିବା ପରେ ମହେଶ ବାବୁ ଓ ତାଙ୍କ ସାଙ୍ଗମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ଯୁବକ ଜଣକ କହିଲେ, କ'ଣ ହେଲା, ତୁମେମାନେ ଏତେ ଆଶ୍ଚର୍ଯ୍ୟ ହୋଇଗଲ ଯେ? ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ, ମୁଁ ଗଡ଼ଗଡ଼ିଆ ମନ୍ଦିରରେ ବସିଥିଲି। ମୁଁ ଶୁଣିବାକୁ ପାଇଲି ନଦୀ ପାଣିରେ ଜଣେ କାଉଡ଼ିଆ ବୁଡ଼ି ଯାଉଛନ୍ତି ବୋଲି, ଆଉ ଦୌଡ଼ି ଆସି ଦେଖେ ତ ତୁମର ସାଙ୍ଗ ପାଣି ଭିତରେ ବୁଡ଼ି ଛଟପଟ ହେଉଛନ୍ତି, ମୁଁ ଯାଇ ତାଙ୍କୁ ଉଦ୍ଧାର କରିଲି। ମହେଶ ବାବୁ କହିଲେ, କ'ଣ କହି ଆମେମାନେ ଆପଣଙ୍କୁ ଧନ୍ୟବାଦ ଜଣାଇବୁ, କିଛି ଶବ୍ଦ ନାହିଁ ଆମ ପାଖରେ। ଆପଣଙ୍କୁ ଆମମାନଙ୍କର ଗୋଟିଏ ଅନୁରୋଧ, ଆପଣଙ୍କର ପରିଚୟଟି ଆମକୁ ଦିଅନ୍ତୁ। ସେଠୁ ଯୁବକ ଜଣକ କହିଲେ, ମୋ ନାଁଟି ସତ୍ୟ, ମୁଁ ଗଡ଼ଗଡ଼ିଆ ମନ୍ଦିରରେ କାମ କରେ, ଆଉ ଯେତେବେଳେ ବି ଆସିବ ଗଡ଼ଗଡ଼ିଆ ମନ୍ଦିରରେ ଯାହାକୁ ବି ପଚାରିଦେବ ସମସ୍ତେ କହିଦେବେ। ହଉ, ମୁଁ ଏବେ ଆସୁଛି ବୋଲି କହି ଯୁବକ ଜଣକ ସେଠୁ ଗଡ଼ଗଡ଼ିଆ ମନ୍ଦିର ଆଡ଼କୁ ଚାଲିଗଲେ। ମହେଶ ବାବୁ ଅନ୍ୟ ସାଙ୍ଗମାନଙ୍କ ସହ ପୂଜାପାଠ ସାରି କାନ୍ଧରେ ଜଳଭାର ରଖି ଗଡ଼ଗଡ଼ିଆ ମନ୍ଦିରକୁ ଆସିଲେ।
ଆଉ ସେଠି ପଚାରି ବୁଝିବାରୁ ଜାଣିବାକୁ ପାଇଲେ ସତ୍ୟ ନାମରେ କୌଣସି ବି ଯୁବକ ମନ୍ଦିରରେ କାମ କରୁନାହାନ୍ତି। ଏ କଥା ଶୁଣି ସମସ୍ତ କାଉଡ଼ିଆମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସମସ୍ତ କାଉଡ଼ିଆମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ଯିଏ ମହେଶ ବାବୁଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କଲେ ସେ ଯୁବକ ଜଣକ କିଏ ଥିଲେ, ଆଉ ଏ କି ଚମତ୍କାର କରିଦେଇ ଚାଲିଗଲେ। ଏମିତି ରାସ୍ତାରେ କଥା ହୋଇ ପାଣି ଧରି ମାଡ଼ି ଚାଲିଲେ ସମସ୍ତେ ବାବା ଲିଙ୍ଗରାଜଙ୍କ ପାଖକୁ। ହର ହର ମହାଦେବ ଧ୍ୱନିରେ କମ୍ପି ଉଠୁଥାଏ ରାସ୍ତାଘାଟ। ସମସ୍ତେ ସବୁକିଛି ବୁଝିପାରିଥିଲେ, ସେ ଆଉ କେହି ନଥିଲେ, ସେ ଥିଲେ ବାବା ଲିଙ୍ଗରାଜ। ବାବା ଲିଙ୍ଗରାଜ ନିଜେ ଆସି ଭକ୍ତଙ୍କୁ ରକ୍ଷା କଲେ, ଆଉ ସମସ୍ତେ ଲିଙ୍ଗରାଜଙ୍କର ମସ୍ତକରେ ଜଳାଭିଷେକ କରି ଭଲରେ ଭଲରେ ଘରକୁ ଫେରିଲେ। ସତରେ ପ୍ରଭୁ ଲିଙ୍ଗରାଜ, ତୁମର ମହିମା ଅପାର। ବାବା ଲିଙ୍ଗରାଜଙ୍କର ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କ ପାଖରେ କିଛି ଅନୁଭୂତି ଥାଏ ତାହେଲେ ଆପଣମାନେ ଆମ ମେଲ୍ ଆଇଡ଼ିରେ ପଠାଇ ପାରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ ରହୁଛି। ଦେଖା ହେବ ଆଉ ଏକ ନୂଆ ଅନୁଭୂତି ସହିତ। ଜୟ ବାବା ଭୋଲେନାଥ, ଜୟ ବାବା ଲିଙ୍ଗରାଜ, ଜୟ ବାବା ଲିଙ୍ଗରାଜ।